10 दिन है गंजे भल भी भोग कर पारनी ना भल भी पेट दाना भी जाऊनी कौन केमी कौन करिया क्या कौन करिया कौन पैसा पतर टे आइले कौट कौन भल हुआ कह टे कौन आ गोटे व्यस्त ना देख रास्तार कि गोटे बकरा आसुव चंदे ठीक अच्छे चंदेले टे जहाँ हम व्यस्त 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 ना हाँ हाँ देख देख बाटर किए आसला जड़े पपुई देख देख सी गोटे आसूची हाँ हाँ व्यस्त हो ना तू आज गोटे कम कर मत भाई पपुई डाकबू ना आज मत डाकबू बाबा मुझे डाक शिष्य है हो चल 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 हे प्रभु की जय बालुआ बाबा की ना वर्ष मु बालुआ बाबा नुह मुझे नालुआ बाबा आज्ञा आज्ञा नालुआ बाबा की जय नालुआ बाबा की जय नालुआ बाबा की जय बाबा की जय वर्ष तमे कुआडे आइछ को बाबा खरा होची गरम होची ता उपकारटा कौन करन ये गोटे कथा हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ गलाव में पानी आ गया याको पानी दे बड़ करिवो तम दुख दूरे हो नालुआ बाबा की जय नालुआ बाबा की जय जाओ जाओ की जय नालुआ बाबा की जय कौन भाई ये कोटी गोटे हुकुम होउची ए भीतरे जाओ बाबा हुकुम दउचंती तो आज्ञा अच्छा ठीक अछि मु जाउची पेडले मारी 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 जाउछी बाबा को आज मु दर्शन करिबी मो कथा सब मु कहिबी जमे खंडे मु नीति किणिबी बाबा देख आ गोटे बकरा आइले नाल बाबांकर जय हेउ बाबा मोर नाही हे प्रभु तू मोर दीदी कौन कौन दरकार है तमें षंढ ना आउ कौन ना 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 बाबा मोर मोबाइल टे दरकार यही गोटे कथा आज ही पाइब नालुआ बाबा की जय नालुआ बाबांकर जय बाबा मो हाथ टिके देखंतु गोटे जमी भी किनी पारुनी हो देख तो बंका अच्छी बाबा तार कौन बंका हाँ हाँ अरे हाथ रेखाटा बंका मोटे धान दौचे क्षेत्र पकेब क्षेत्र पकेले काली तू मर है ये धान को नियो से क्षेत्र पकेदेव काली ठार तमर हो जाओ बाबा की जय जय नालुआ बाबांकर जय नालुआ बाबांकर जय नालुआ बाबांकर बाबा मोटी के हाथ देखिल कन्या तुम तो 4 घंटा शोच 6 घंटा वीडियो देखुच आ पाठ हम केमिति नाला बाबा आर किसी उपकार कह कन्या गोटे काम कर दिन को 8 घंटा शोब 4 घंटा रिल्स कर तुमर पाठ पढ़ा भल हम ठीक है
ବାବାଙ୍କର ଜୟ ମୁଣ୍ଡ ମାରିଯା। ଜୟ କନ୍ୟା ତମେ କୁଆଡ଼େ ଆସିଛ? ବାବାଙ୍କର ବାବାଙ୍କର ଜୟ ବାବା ମୁଁ ବହୁତ ଦୂରରୁ ଆଇଛି ମୁଁ ଜଗତସିଂହପୁର ଆସିଛି କନ୍ୟା ତମେ କୁଆଡ଼େ ଆଇଛ? ବାବା ମୋର ହଉନି ହଉ ନାଇଁ ତ ହାତ ଦେଖ। କନ୍ୟା ତମେ ଏକା ଆସିଛ ନା ଆଉ କାହା ସାଥିରେ ନେଇକି ଆଇଛ? ନାଇଁ ନାଇଁ ଆଉ ଜଣେ ଅଛନ୍ତି ନା ନାଇଁ ନାଇଁ ବାବା ମୋ ଘଇତାକୁ ଆଣିକି ଆଇଛି हे प्रभु हे हरि राम कृष्ण जगन्नाथ प्रेमानंद ये क्या हुआ गलाव में पानी आ गया ଆରେ କନ୍ୟା ଏ ସୁନ୍ଦର ଯେମିତି ହେଇଛ ଏ କାଳିଆ ଷଣ୍ଢକୁ ତମେ ବାହା ହେଇଛ? କନ୍ୟା ତୁମ ହାତ ଟିକେ ଦେଖେଇଲ। ଆଉ ତୁମ ନାଁ କ'ଣ? ବାବା ମୋ ନା ହେନା ହେନା? ଆରେ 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 ତମେ ଉଠୁ ଉଠୁ ସବୁ ବଙ୍କା ହେଇଗଲାଣି। ବାବା କ'ଣ ଏ ହାତ ଲେଖା। ठीक है ये बताओ कौन सा सब्जेक्ट अच्छा लगता है କନ୍ୟା ତୁମ ଦେହରେ ଗ୍ରହଣ ଲାଗିଛି। କନ୍ୟା ତମେ ସବୁଦିନେ ଗାଧଉଛ ତ? ବାବା ମୁଁ ସପ୍ତାହକେ ଥରିଏ ଗାଧଉଛି हे प्रभु हे हरि राम कृष्ण जगन्नाथ ବାବାଙ୍କର ବାବା ମୁଁ 4 ଘଣ୍ଟା ହେଲା ଆସିଲିଣି ଆପଣ ଟିକେ ମୋ ହାତ ଦେଖନ୍ତୁ ରୁହ କନ୍ୟା ଆଙ୍କ ଉପରେ ତମ କଥା ବୁଝାଯିବ। ବାବା ଆଜିକି 7 ବର୍ଷ ହେଲାଣି ବାହାଘର ମୋ କୋଳରେ ଛୁଆଟେ ଆଇଲାଣି ମୁଁ କ'ଣ ବାଞ୍ଝ ହୋଇ ରହିବି ତମେ କନ୍ୟା ନିଶ୍ଚିତ ମା ହବ ଆଉ ତମ ଛୁଆ କଣ କଣ ହେଇକି ବୋବେଇବ। ନାଳୁଆ ବାବାଙ୍କର ଜୟ ନାଳୁଆ ବାବାଙ୍କର ଜୟ ନାଳୁଆ ବାବାଙ୍କର ଜୟ ସତେ କି ବାବା କହିଲ କନ୍ୟା ଗୋଟେ ସୁନସାନ ଜଙ୍ଗଲ ଭିତରେ ତମେ ଥିବ ମୁଁ ଥିବି କେମିତି ଲାଗିବ? ହେଲା ବାବା ମୁଁ କୁଆଡ଼େ ଯିବି? ଆରେ ଶିଷ୍ୟ ତମ ଦେହରେ ତ କରେଣ୍ଟ ନାହିଁ ଆଉ। ବାବା ମୁଁ ରାଜି କନ୍ୟା ତମେ ଏଭଳି ପ୍ରୟାସ କଲେ 7 ମାସରେ ତମର ଛୁଆଟିଏ ହବ। ନାଳୁଆ ବାବାଙ୍କର ଜୟ ନାଳୁଆ ବାବାଙ୍କର ନାଳୁଆ ବାବାଙ୍କର ଜୟ ନାଳୁଆ ବାବାଙ୍କର ଜୟ ନାଳୁଆ ବାବାଙ୍କର କୁଆଡ଼େ ସେ ଗଲା ମୋର ଗାଡ଼ି ଚାବିଟା? ମୋ ଡେରି ହେଇଗଲାଣି ମାଲିକ ମୋତେ ବିଗିଡ଼ିବ। କୁଆଡ଼େ ଗଲା ମୋ ଚାବି? ଓହୋ ମୋ ଗିରସ୍ତ ଏତେ ଡେରି ହେଇଗଲାଣି ପର ଗାଡ଼ି ଚଲେଇବାକୁ ଟାଇମ୍ ଅଛି ନିଜ ଗାଡ଼ି ଚଲେଇବାକୁ ଟାଇମ୍ गलाव में पानी आ गया ଦିଅ ଶୁଣ ସବୁ କଥା କହିବ ମୋ ପୁରୁଷ ପଣିଆ ଉପରେ ଆଞ୍ଚ ଆସିବାକୁ ଦବନି। କି ବାଳ ପୁରୁଷ ପଣିଆ ଦେଖାଉଛ ଆଜିକି 4 ବର୍ଷ ହେଲାଣି ସିଧା ବାଟରେ ହମ୍ସ ଉଠେଇ ପାରୁନ ଯା ଯାବ ମୋ ପୁରୁଷ ପଣିଆ ଏଇ ଶୁଣୁଛ ରାଢ଼ଙ୍କ ପଞ୍ଚାୟତ ଜିରା ଗ୍ରାମରେ ଗୋଟେ ବାବା ଆସିଛନ୍ତି ନାଳୁଆ ବାବା ତାଙ୍କ ପାଖକୁ ଗଲେ ହୁଅନ୍ତାନି ଯିଏ ସେଠିକି ଯାଇଛନ୍ତି ଖାଲି ହାତରେ ଫେରି ନାହାନ୍ତି ମୁଁ ସେ କୋଉ ଭଣ୍ଡ ବାବା ଫାବା ପାଖକୁ ଯାଇପାରିବିନି। ହ୍ୟାଲୋ ମାଇକିନା ନାଳୁଆ ବାବା ପାଖକୁ ଆମ ଜିରା ଗାଁର ପପୁ ଯାଇଥିଲା ସେ ଗୋଟେ ସୁନାର ଅଣ୍ଡା ନେଇକି ଯାଇଛି ଆମେ ଯିବା ଆଉ କ'ଣ? ହଉ ଏମିତି କୁହ ନାହିଁ ବାବା ହେଉଛନ୍ତି ତ୍ରିକାଳଦର୍ଶୀ ସେ ଭଲ ଔଷଧ ଦିଅନ୍ତି ହଉ ତାହେଲେ ତୋ କଥା ରହିଲା ଆମେ କାଲିକି ଯିବା ଆଉ। ଶଳା ସାରା ଜୀବନ ବିଞ୍ଚି ବିଞ୍ଚି ମୋ ଦିନ ଗଲାଇଁ ଇଏ ଶଳା ଓମ୍ ଓମ୍ ଛଡ଼ା ଆଉ କିଛି ଜଣା ନାହିଁ। ବାବା ହେଲେ ତ୍ରିକାଳଦର୍ଶୀ ସବୁ କହିପାରନ୍ତି କ'ଣ କହିଲେ ବାବା ସବୁ କଥା କହିଦେବେ? ତଳଠାରୁ ଉପର ପର୍ଯ୍ୟନ୍ତ ସବୁ କହିପାରନ୍ତି। ବାବା ତମେ କଟକରୁ ଆସିଛ? ନାଇଁ ନାଇଁ ବାବା ମୁଁ ବାଞ୍ଛପୁରରୁ ଆସିଛି। କ'ଣ ବସିଛ ବାବାଙ୍କର କହିବା କଥା ଅଣ୍ଡିରା ପୋଲ ଦେଇ ବାଞ୍ଝପୁରଟା ପଡ଼ୁଛି। ବସିଛ ତମେ ଆଧାର କାର୍ଡ ଆଣିଛ ଟି? ଆଧାର କାର୍ଡ଼ଟା ଦିଅନ୍ତୁ। ବସିଛ ତମ ନାଁ ରାଜା ତମ ନାଁ ରାନୀ ତମେ 2 ଜଣ ଯାକ ବାହା ହେଇନ ଜମା ନା? ହଁ ହଁ ବାବା ଆମେ ବାହା ହେଇଛୁ ହେଲେ ଗଛ ମୂଳରେ ହଁ ହଁ ବାବା ସେଇ କଥା କହୁଛନ୍ତି।
ଭଣ୍ଡ ବାବାଟା କିଛି ଜାଣେ ଆରେ ବାବା ତୁମକୁ କହୁନାହାନ୍ତି, ବାବା କାଲିଠାରୁ ଖାଇନାହାନ୍ତି ତ ମୋତେ କହୁଛନ୍ତି। ତମେ ଦୁଇ ଯାକ ଗାଡ଼ିରେ ଆସୁଛନ୍ତି, ଦିନ ପରେ ରାତି ହୁଏ ତ, ଚାଉଳରୁ ଭାତ ହୁଏ ତ, ଅଣ୍ଡାରୁ ଛୁଆ ଜନ୍ମ ହୁଏ ତ। ଦେଖିଲେ ତ ବାବା ସବୁ ଜାଣିଛନ୍ତି, ତମେ କ'ଣ କହୁଥିଲ କିଛି ଜାଣିନାହାନ୍ତି ବୋଲି? ବାବା ମୋ ହାତ ଟିକେ ଦେଖିଲା। ବାବା ଏଠି ଅଣ୍ଡିରା ପୁଅ ଥିଲେ କାହା ହାତ ଦେଖନ୍ତି ନାହିଁ। ବାବା ଆପଣଙ୍କର ଶିଷ୍ୟ ତ ଅଣ୍ଟିରା, ମୋତେ କ'ଣ କହୁଛନ୍ତି ଯିବା ପାଇଁ? ବସ୍ୟ ମୋ ଶିଷ୍ୟର 4 ବର୍ଷ ହେଲାଣି ମୁଁ କାଟି ଦେଇ हे प्रभु हे हरि राम कृष्ण। ବାବା ମୋର ତ ଟେଙ୍ଗଉ ନାହିଁ ଆଉ। କନ୍ୟା ତମେ ଏବେ କୋଉଠି ଅଛ? ହଁ ହଁ ବାବା, ମୁଁ ବାଉଁଶ ବୁଦା ପାଖରେ ବା, କ'ଣ କହୁନାହାନ୍ତି? ହଉ କନ୍ୟା, ତମ ଘର ପଛପଟକୁ ଆସ, ମୁଁ ସେଇଠିକି ଯାଉଛି। ହ୍ୟାଲୋ କନ୍ୟା, ତମେ କୋଉଠି ଅଛ? ହ୍ୟାଲୋ କନ୍ୟା, ତମେ କୋଉଠି ଅଛ? କ'ଣ ଘର ପଛପଟେ? ଘର ଆଗକୁ ଟିକେ ଆସିଲ, ମୁଁ ତମକୁ ଅପେକ୍ଷା କରିଛି। ବାବା ମୋର ବି ଦରକାର, ମୁଁ ବି ଯିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।